ଗଜପତିଙ୍କ ଅନୁପସ୍ଥିତି ଗୋଟେ ଅସନ୍ତୋଷ ଆଣିଛି କି ଆପଣମାନଙ୍କ ମନରେ? କରୁଣାକୁ ଭୟ କଲେ ଏଠିକି ଆସିଲେନି, କିଛି ଠିକ୍ ହେଲାନି ଯେ ଏଥର ରଥଯାତ୍ରା ହବ ନା ହବନି? ମୋର ଆଶା ଯେ ରଥଯାତ୍ରା ନିଶ୍ଚୟ ହବ। ପ୍ରାଣ ବଡ଼ ନା ପରମ୍ପରା ବଡ଼? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ହେଇ ଜଗତ, ପରମ୍ପରା ଥିଲେ ପ୍ରାଣ ରହିବ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ସୋମବାର ରାତି 9:30।